କାରକ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ, ତାହାକୁ କାରକ ବୋଲି କୁହାଯାଏ। କ୍ରିୟାପଦ ବୋଲି କାହାକୁ କହିବା ନା, ଦେଖ, ଖାଇବା, ଶୋଇବା, ଯିବା ଇତ୍ୟାଦି ଗୁଡ଼ିକ କ'ଣ ଗୋଟେ ଗୋଟେ କ୍ରିୟାପଦ। ତ ସେ କହୁଛି କି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। ଏହି ସମ୍ବନ୍ଧ 6 ପ୍ରକାର ଥାଏ, ଏଣୁ କାରକ ମଧ୍ୟ 6 ପ୍ରକାର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ଦେଖ, କର୍ତ୍ତା କାରକ: ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହା କର୍ତ୍ତା କାରକ ହୁଏ। କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହା କର୍ତ୍ତା କାରକ। ଉଦାହରଣ: ଗୀତା କବିତା ଲେଖେ ଆଉ ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଦେଖ, କବିତା ଲେଖିବା କାମ କିଏ କରୁଛି ନା ଗୀତା କରୁଛି, ଆଉ ବ୍ୟାକରଣ କିଏ ପଢ଼ାଉଛି ନା ଶିକ୍ଷକ। ତ ଯିଏ କାର୍ଯ୍ୟ ସମ୍ପାଦନ ନିଜେ କରେ ବା କରାଏ, ତାହାକୁ ଆମେ କର୍ତ୍ତା ବୋଲିକିରି କହୁଥାଉ। ତ କର୍ତ୍ତା କାରକ କେତେ ପ୍ରକାର ନା 3 ପ୍ରକାର। ମୁଖ୍ୟ କର୍ତ୍ତା ଥାଏ, ପ୍ରୟୋଜକ କର୍ତ୍ତା ଥାଏ ଆଉ ପ୍ରଯୋଜ୍ୟ କର୍ତ୍ତା ଥାଏ। ମୁଖ୍ୟ କର୍ତ୍ତା: ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବ, ତାହାକୁ ଆମେ ମୁଖ୍ୟ କର୍ତ୍ତା ବୋଲି କହିଥାଉ। ଯେମିତି ହରି ଖେଳୁଛି, ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ତ ଏଗୁଡ଼ିକ ହେଲେ ମୁଖ୍ୟ କର୍ତ୍ତା। ଦ୍ୱିତୀୟ ହେଲା ପ୍ରୟୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟକୁ ସମ୍ପାଦିତ କରାନ୍ତି, ତାହାକୁ ପ୍ରୟୋଜକ କର୍ତ୍ତା ବୋଲିକି କୁହାଯାଏ। ଯେମିତିକି ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ତ ବଗିଚା କାମ ଛାତ୍ରମାନଙ୍କ ଦ୍ୱାରା ହେଲା, କିନ୍ତୁ କାହା ଆଦେଶରେ? ଶିକ୍ଷକଙ୍କ ଆଦେଶରେ ହୋଇଥିବାରୁ ଏହା ପ୍ରୟୋଜକ କର୍ତ୍ତା। ଶିକ୍ଷକ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା କିଏ ନା, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ପ୍ରଯୋଜ୍ୟ କର୍ତ୍ତା। ଯେମିତି ମା ପୁଅକୁ ଭାତ ଖୁଆଇଲେ। ତ ମା ପୁଅକୁ ଭାତ ଖୁଆଇଲେ, ଲେକିନ୍ ଭାତ ଖାଇବା, ଭାତ କାହା ଦ୍ୱାରା ଖୁଆଗଲା ନା ପୁଅ ଦ୍ୱାରା। ତ ଏଠାରେ ପୁଅ ହେଇଯିବ ପ୍ରଯୋଜ୍ୟ କର୍ତ୍ତା। ତାପରେ କର୍ମକାରକ। କର୍ମକାରକ: କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ପ୍ରଧାନ ଲକ୍ଷ୍ୟ, ତାହା କର୍ମକାରକ। ଉଦାହରଣ: ମୁଁ ବିଦ୍ୟାଳୟକୁ ଯାଉଛି, ବାଟୋଇଟି ପାଣି ପିଉଛି। ତ ଆମେ ଦେଖିବା, ମାନେ କ୍ରିୟା ସମ୍ପାଦନ ପାଇଁ ଯାହା ପ୍ରଧାନ ଲକ୍ଷ୍ୟ, ତାହାକୁ ହିଁ ଆମେ କର୍ମକାରକ କହିଥାଉ। କର୍ମ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ମୁଖ୍ୟ କର୍ମ ଆଉ ଗୋଟିଏ ହେଲା ଗୌଣ କର୍ମ। ମୁଖ୍ୟ କର୍ମ କିଏ ନା କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ, ମାନେ ଯେଉଁ ଶେଷରେ ଯେଉଁ କ୍ରିୟା ପଦ ଥାଏ, ତା ପୂର୍ବରୁ ଯେଉଁ ପଦ ବସେ, ତାହାକୁ ମୁଖ୍ୟ କର୍ମ ବୋଲି କୁହାଯାଏ। ଆଉ ତାକୁ କେମିତି ଚିହ୍ନିବା ନା ସେଠିରେ କୌଣସି ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥିବ। ଯେମିତିକି ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଦେଖ, ଏଠାରେ ଶିକ୍ଷକଙ୍କୁ ଆଉ ପ୍ରଶ୍ନ, ଏଠାରେ ଦୁଇଟି ଯାକ କ'ଣ ନା କର୍ମ ରହିଛି, କିନ୍ତୁ ପ୍ରଶ୍ନଟି ଦେଖ, ପଚାରୁଛନ୍ତି, ତା ପୂର୍ବରୁ କ୍ରିୟାପଦ ପୂର୍ବରୁ ପ୍ରଶ୍ନ ଥିବାରୁ ତାହା ମୁଖ୍ୟ କର୍ମ। ଆଉ ଗୌଣ କର୍ମ କ'ଣ ନା ଗୌଣ କର୍ମ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ତ ଆମେ କେମିତି ଜାଣିବା ଗୌଣ କର୍ମକୁ ନା ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଥାଏ। ଯେମିତି ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ଏଠାରେ ଶିକ୍ଷକଙ୍କୁ ହେଇଯିବ ଦ୍ୱିତୀୟ, ସରି, ଏଠାରେ ଗୌଣ କର୍ମ ହେଇଯିବ ଶିକ୍ଷକଙ୍କୁ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ତ ଏଠାରେ ଗୌଣ କର୍ମ ହେଇଯିବେ ଲୋକମାନଙ୍କୁ। କରଣକାରକ: କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ, ଦେଖ, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ ବୁଝାଉଥିବା ପଦକୁ କରଣକାରକ କୁହାଯାଏ। ଯେମିତି ମୁଁ କଲମରେ ଲେଖୁଛି, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ତ ଯେଉଁ ବସ୍ତୁ ବା ଜିନିଷର ସାହାଯ୍ୟରେ କାର୍ଯ୍ୟଟି ସମ୍ପାଦିତ ହେଉଥିବ, ତାହାକୁ ଆମେ କରଣକାରକ ବୋଲି କହିଥାଉ। ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଉଦାହରଣ, ପୁରୋହିତଙ୍କୁ ଦକ୍ଷିଣା ଦିଅ, ଭିକାରୀକୁ ଖାଇବାକୁ ଦିଅ। ତ ଦେଖ, ଏଠାରେ ପୁରୋହିତଙ୍କୁ ବା ଭିକାରୀକୁ, ଏଇଟା ହେଇଯିବ ଆମର ସମ୍ପ୍ରଦାନ କାରକ। ଯଦି ଗ୍ରହୀତା ଦାନ ଦିଆଯାଉଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉ ନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯେମିତି ଧୋବାକୁ ଲୁଗା ଦିଅ, ରାମ ମୋ ବହି ମୋତେ ଦିଅ। ଏଠାରେ ଦାନ ଅର୍ଥ ବୁଝାଉ ନଥିବାରୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଛି। ବୁଝିହେଉଛି? ଆଉ ଅପାଦାନ କାରକ। ଅପାଦାନ କାରକ କାହାକୁ କହିବା ନା, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୁଏ। ଉଦାହରଣ, ଛାତରୁ ପାଣି ଗଳୁଛି, ଗଛରୁ ଫଳ ପଡ଼ିଲା। ମାନେ ଆମେ ଯେତେବେଳେ ଜାଣିବା ଗୋଟେ ଜିନିଷ, ସେଇଟା ବ୍ୟକ୍ତି ହଉ ବସ୍ତୁ ହଉ, ଗୋଟେ ସ୍ଥାନରୁ ମାନେ ସେ ଅଲଗା ହେଉଥିବ, ଯଦି ସେଇଟାକୁ ବୁଝାଉଥିବ, ତ ଯେଉଁ ସ୍ଥାନରୁ ସେଇଟା ମାନେ ବିଚ୍ଛିନ୍ନ ବା ଅଲଗା ହୁଏ ସେଇ ସ୍ଥାନରେ କ'ଣ ହୁଏ? ଅପାଦାନ କାରକ ହୋଇଥାଏ। ଅଧିକରଣ କାରକ। ଦେଖ, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ଉଦାହରଣ, ଯେମିତି ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ମାନେ ଦେଖ, ଯେତେବେଳେ କ୍ରିୟା ସାଧନ ସମୟରେ ଯଦି ସେଇଟା କୌଣସି ସ୍ଥାନ ବା କୌଣସି କାଳ ବା ସମୟକୁ ବୁଝାଉଥିବ, ସେହି ସମୟରେ ତାହା ଅଧିକରଣ କାରକ ହୋଇଥାଏ। ଆଉ ଏହି ଅଧିକରଣ କାରକ ତିନି ପ୍ରକାର ହୋଇଥାଏ, ଯେମିତି ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ। ଯେମିତି ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଇଟା ଗୋଟେ ଗୋଟେ କ'ଣ ସ୍ଥାନକୁ ବୁଝାଉଛି ବୋଲିକି ଏହି ସ୍ଥାନରେ ସ୍ଥାନାଧିକରଣ ହୋଇଛି। କାଳାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ ତାହା କାଳାଧିକରଣ। ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦଣା ଉତ୍ସବ ପାଳିତ ହୁଏ, ଆଉ ଅଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ତ ଏହା ଗୋଟେ କାଳ ବା ସମୟକୁ ବୁଝାଉଛି। କାର୍ତ୍ତିକ ପୂର୍ଣ୍ଣିମା ବା ଅଶ୍ୱିନ ମାସ, ଏଇଟା ଗୋଟେ ଗୋଟେ କାଳ ବା ସମୟକୁ ବୁଝାଉଥିବାରୁ ଏଇଟା କାଳାଧିକରଣ ହେଲା। ବିଷୟାଧିକରଣ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହା ବିଷୟାଧିକରଣ। ଦେଖ, କୌଣସି ବିଷୟର ଯେତେବେଳେ ସୂଚନା ମିଳେ ତ ସେଇ ସ୍ଥାନରେ କ'ଣ ହୁଏ ନା ବିଷୟାଧିକରଣ ହୁଏ। ଯେମିତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଆଉ ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ତ ଆମେ ଏଇଠି ଦେଖିବା ଦର୍ଶନ ଶାସ୍ତ୍ର ବା ସଂସ୍କୃତ, ଏଇଟା ଗୋଟେ ଗୋଟେ କ'ଣ ବିଷୟକୁ ସୂଚନା ଦଉ, ବିଷୟର ସୂଚନା ଦେଉ।